ପାସପୋର୍ଟ ଜରିଆରେ ଠକାମିକୁ ରୋକିବାକୁ ହେବ ନିରାପତ୍ତାର ବିଶେଷ ବ୍ୟବସ୍ଥା। ସୁରକ୍ଷିତ ଇ ପାସପୋର୍ଟ ପାଇଁ ସରକାର କରୁଛନ୍ତି ସ୍ୱତନ୍ତ୍ର ପ୍ରସ୍ତୁତି। ଜନସାଧାରଣଙ୍କ ପାଇଁ ଅଧିକ ସୁବିଧା ପାଇଁ ଆସନ୍ତା ବର୍ଷଠାରୁ ଇ ପାସପୋର୍ଟ ଆରମ୍ଭ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବଜେଟ୍ ଉପସ୍ଥାପନ କରିଥିବା ବେଳେ ସୂଚନା ଦେଇଥିଲେ। ତେବେ ଇ ପାସପୋର୍ଟ କାରଣରୁ ଠକାମି କରାଯିବାର ଆଶଙ୍କା ଥିବାରୁ ଏହାକୁ ରୋକିବା ପାଇଁ ସରକାର ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଇ ପାସପୋର୍ଟ ଜରିଆରେ କୌଣସି ପ୍ରକାର ଠକାମିକୁ ରୋକିବା ପାଇଁ ନିରାପତ୍ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏଥିପାଇଁ ସରକାର ସ୍ୱତନ୍ତ୍ର ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଏହାର ନିରାପତ୍ତା ମାନଙ୍କରେ କୌଣସି ପ୍ରକାର ତ୍ରୁଟି ନ ଘଟିବ ସେଥିପାଇଁ ଉନ୍ନତ ସୁରକ୍ଷା ବିଶେଷତ୍ୱ ବିଶିଷ୍ଟ ଚିପ୍ ଯୁକ୍ତ ଇ ପାସପୋର୍ଟ ଜାରି କରାଯିବାର ଯୋଜନା ରହିଛି। ଏହି ପାସପୋର୍ଟରେ ଏକ ସ୍ମାର୍ଟ କାର୍ଡ ଟେକ୍ନୋଲୋଜି ରହିବ ଯେଉଁଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଚିପ୍ ଲାଗିବ। ଇ ପାସପୋର୍ଟରେ ଅଧିକ ସୁରକ୍ଷା ବୈଶିଷ୍ଟ ରହିବ ଏବଂ ରେଡିଓ ଫ୍ରିକ୍ୱେନ୍ସି ପରିଚୟ ଏବଂ ବାୟୋମେଟ୍ରିକ୍ସର ବ୍ୟବହାର କରାଯିବ। ପାସପୋର୍ଟଗୁଡ଼ିକ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ହେବ। ଆନ୍ତର୍ଜାତିକ ବେସାମରିକ ବିମାନ ଚଳାଚଳ ସଂଗଠନ ନାଁରେ ଏକ ଜାତିସଂଘର ବିଶେଷଜ୍ଞତା ଏକ ଏଜେନ୍ସି ରହିଛି। ଏହି ଏଜେନ୍ସିର ଗାଇଡ୍ଲାଇନ୍ ଅନୁସାରେ ଏହି ଇ ପାସପୋର୍ଟ ପ୍ରସ୍ତୁତ କରାଯିବ। ଆବେଦକମାନଙ୍କର ବ୍ୟକ୍ତିଗତ ବିବରଣୀ ଏହି ଚିପ୍ରେ ଡିଜିଟାଲ ଭାବେ ରହିବ। ଯଦି କେହି ବ୍ୟକ୍ତି ଏହି ଚିପ୍ରେ କୌଣସି ପ୍ରକାର ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ ତେବେ ସିଷ୍ଟମ ଏହାକୁ ଜାଣିପାରିବ ଓ ପାସପୋର୍ଟର ପ୍ରାମାଣୀକରଣ ଅକାମୀ ହୋଇଯିବ। ଏହି ଇ ପାସପୋର୍ଟରେ ଏମ୍ବେଡେଡ୍ ଚିପ୍ ଏବଂ ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି ବ୍ୟବହାର ହେବ। ପାସପୋର୍ଟ ଜ୍ୟାକେଟ୍ରେ ଏକ ଇଲେକ୍ଟ୍ରୋନିକ୍ସ ଚିପ୍ ରହିବ ଯେଉଁଥିରେ ସୁରକ୍ଷା ତଥ୍ୟ ଏନ୍କୋଡ୍ ହେବ। ଇ ପାସପୋର୍ଟଗୁଡ଼ିକ ସର୍ବଭାରତୀୟ ସ୍ତରରେ ଗତିବିଧିକୁ ସୁଗମ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନ୍ପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।